ରାଧେ ରାଧେ ଗାଇଜ୍, ବାର୍ବି କ୍ରିଏଟିଭ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜିର କାହାଣୀରେ ଆଗକୁ କ'ଣ ହେଉଛି। ଆରେ 4ଟା ବାଜିଲାଣି, ମୁଁ ଶୋଇଛି। ହଉ ଉଠି ପଡ଼ି ଯାଏ, କ'ଣ କାମ ଅଛି କରିବି। ଆରେ 4ଟା ବାଜିଗଲାଣି। ହଉ ମୁଁ ଯାଏ ଟିକେ ବିଲ ଆଡ଼େ ବୁଲିକି ଆସେ। ମୋ ଗାମୁଛାଟା କୁଆଡ଼େ ଗଲା? ଯାଏ ଟିକେ ବୁଲିକି ଆସେ ବିଲ ଆଡ଼େ। ଫସଲ ଗାଈଗୋରୁ ଖାଇଯାଉଛନ୍ତି। ବୋହୂ ବୋହୂ, 4:30 ବାଜିଲାଣି ପା। ଉଠୁ, ଆଉ ଘର କାମ କେତେବେଳେ କରିବୁ? ଉଠୁ ବୋହୂ, ମୁଁ ଯାଏ। ଓହୋ, ଶାନ୍ତିରେ ଟିକେ ଶୁଆଇ ଦଉନାହାନ୍ତି ଭଗବାନ। ଏଇ ଉଠ ଉଠ, ତମେ ପା କୁଆଡ଼େ ଯିବ ବୋଲି ବାହାରିଥିଲ ଆଜି? ଉଠ ଉଠ। ଆରେ ହଁ ତ, ମୁଁ ଶୋଇପଡ଼ିଲିଣି। ହଉ ହଉ ମୁଁ ଯାଏ, ବାହାରିକି ଆଡ଼େ ଯିବି ପୁଣି କାମରେ। ଏ ଭଗବାନ, କ'ଣ କରିବ ମଣିଷ? ଯେତେବେଳେ ଟିକେ ଶୋଇଥିବ କାମ ଦାମ ସାରିକିନା, ଶାନ୍ତିରେ ଟିକେ ଶୋଇବି ନା। ହଉ ଆଉ ଯାଏ, ମୁଁ କ'ଣ କାମ କରେ ଶୀଘ୍ର ଶୀଘ୍ର। 4:30 ବି ହେଇଗଲାଣି। ଯାଏ ଲୁଗାପଟା ଗୁରା ତୋଳି ଦିଏ। ଆରେ ମୋ ଶାଶୁ କୁଆଡ଼େ ଗଲେ? କିନ୍ତୁ ତାଙ୍କ ଦେଖା ଦର୍ଶନ ନାହିଁ। ହଉ ମୁଁ ଯାଇ ଲୁଗାପଟାରେ ଥୋଇଦିଏ। ଲା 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 ଲା, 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 ଲା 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 ଲା। ଆରେ କେତେ ସାରା ଗଛରୁ ପତ୍ର ଝଡ଼ିକି ଅଳିଆ ହେଇଯାଇଛି। ଯାଏ ଟିକେ ଝାଡ଼ୁ ତ କରିଦିଏ। ୱାଓ, ଆରେ ଆମ ଫୁଲ ଗଛରେ ଏତେ ଭଲ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ତାର କି ବାସ୍ନା! ୱାଓ, ଯାଏ ମୁଁ ଟିକେ ଝାଡ଼ୁ କରିଦିଏ। ଲା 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 ଲା, ଲା ଲା ଲା, ଲା ଲା ଲା, ଲା ଲା ଲା। ଶୀଘ୍ର ଶୀଘ୍ର ମୁଁ ଝାଡ଼ୁ କରିଦିଏ। ମୋର ଇଆଡ଼େ ପୁଣି କେତେ କାମ ଅଛି। ମୋ ଶାଶୁକୁ ତ ଦେଖାଯାଉନି।
ଓହୋ କାଟିଲାଣି, ଯା ଟିକେ ବସି ପଡ଼େ। ହେ ଭଗବାନ, ଶାଶୁ କଥା ଭାବୁଥିଲି, ଶାଶୁ ଆସିକି ପହଞ୍ଚିଗଲା। ଏବେ ଟିକେ ଶାନ୍ତିରେ ବସିବି, ମଣିଷକୁ ଶାନ୍ତିରେ ବସେଇ ବି ଦେବିନି। ହଁ ଯାହା ହେଲେ ଗୋଟେ କାମଟା ବତେଇଦେବି। ହ୍ୟାଲୋ ପୁଅ, ଏଠି କ'ଣ ବସିଛୁ? ଗଲୁ ଟିକେ ମୋ ପାଇଁ ଚା କରିକି ଆଣିବୁ। ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି, ଗଲୁ ଟିକେ ଚା କରିକି ଆଣିବୁ ମୋ ପାଇଁ। ଆଜ୍ଞା ମୁଁ ଯାଉଛି। ଆଉ ଶୁଣୁ, ମୋର ସୁଗାର ଅଛି ହେଲା, ଅଳ୍ପ ଟିକେ ଚିନି ପକେଇବୁ, ବେଶୀ ପକେଇବୁନି, ମିଠା କରିବୁନି ହେଲା। ନାଇଁ କରିବିନି, ମୁଁ ଯାଉଛି ନେଇକି ଆସିବି। ହଉ ତୁ ଗଲୁ ନେଇକି ଆସିବୁ ଶୀଘ୍ର ଶୀଘ୍ର ମୋ ପାଇଁ। ମୁଁ ଟିକେ ଶୋଇପଡ଼େ ଏଇଠି, ଯା ଟିକେ ଯା ତୁ। କହୁଥିଲି ଆସୁ ଆସୁ କାମ ବତେଇ ଦବ, ଆସୁ ଆସୁ କାମ ବତେଇ ଭଗବାନ। ଯୋଉଦିନଠୁ ବାହା ହେଲି ସେଇଦିନଠୁ ମୋ କପାଳ ଫାଟିଲା ଆଉ ମୋ ଜୀବନ, ସେଇ ଦିନଠୁ ବାହା ହେଲା ଦିନଠୁ ମୋ ଜୀବନରେ ଦୁଃଖ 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 ଦୁଃଖ। ମୁଁ କ'ଣ କରିବି ଭଗବାନ? ହେ ପ୍ରଭୁ, ମୋତେ କ'ଣ ପାଇଁ ଏଠି ଆଣିକି ବାହାଘର କରେଇଲ? ଆଉ ତମକୁ କିଛି ଜାଗା ମିଳିଲାନି? ହଉ ଯାଇ ଚା କରିକି ଆଣିକି ଆସେ, ନହେଲେ ବୁଢ଼ୀ ପୁଣି ତ ରଖେଇଦେବନି ମୋତେ। ଓଏ ତମେ ଧୀରେ ଏଠି ଉଠିକି ବସିଛ କ'ଣ? ନିଅ ବହି ନେଇକି ପଢ଼, ଏଠି ବସି ପଇଲେ ଏଠି ଖାଲିରେ। ଓହୋ ଏ ବୋଉ କୁଆଡ଼େ ଗଲୁ? ଯାଇକି ଚାହା ପାଣି ନିଅ, ଆଜିକାଲି ବୋହୂଙ୍କୁ କିଛି କହିହବ ନାହିଁ। ଏ ଭଗବାନ, କ'ଣ ହେଉଛି? ନଉନୁ କା ତର ସଉନି ଆଉ। ନିଅ ଚା ନିଅ। ଯାଇଛ ସେତେବେଳୁ ଚା ଆଣିତୁ ଆଉ। ମୋ ମୁଣ୍ଡ ବିନ୍ଧିକି ଫାଟି ଗଲାଣି। ଚା ତ କରୁଥିଲି, ମୋ ମେସିନ୍ ନୁହଁ ଯେ ଶୀଘ୍ର ଶୀଘ୍ର କରିଦେବି, ଖାଲି ଚା ପତି ପକେଇକି ଗାଣ୍ଡି ଗୋଳେଇକି ଦେଇଦେବି ତମକୁ। ହଉ ଆଜିକାଲି ମୁଁ କିଛି କହିହେବନି। ହଉ ହଉ ମୁଁ ଚା ପିଏ, ତୋ ସହ ଯୁକ୍ତି ଲଗେଇବା କଥା ନୁହଁ। ଏ ହେ, ତୋତେ ବା କହିଥିଲି କମ୍ ଚିନି ପକେଇବୁ, ଚା'ଟା ମୁଁ ପୁରା ମିଠା କରିଦେଇଛି, ପୁରା ମିଠା କରିଦେଇଛି। ଏତେ ମିଠା କରିଦେଇଛୁ ପାଟିରେ ପଶୁ ପଶୁକା ପୁରା ମିଠା ଲାଗୁଛି। ତୋତେ ବା କହିଥିଲି। ଯଦି ଏତେ ଚାହା ପିଇବାର ଇଚ୍ଛା ହେଉଛି ନିଜେ ଯାଇକି ଚା କରିଦେଇକି ଆଣୁନୁ, ମୋତେ କାହିଁକି କହୁଥିଲ ଚା କରିବା ପାଇଁ? ରହ ରହ, ତତେ ତ ନ କହିଲାଠୁ କିଛି ତୋ ମୁହଁ ଭାରି ବଢ଼ି ହେଇଯାଉଛି। ଏଇଟା କ'ଣ ଭାବିଲୁ ତୋ ବୋପା ଘର? କାହିଁ ଏଟା କ'ଣ ତମ ବୋପା ଘର କି ମୋତେ ତମେ କହୁଛ? ରହ ରହ, ମୋ ପୁଅ ଆସତେ ଘରୁ ବାହାର କରିଦେଉନି ଯଦି ମୋତେ କହିବୁ। ହଉ ହଉ ଆସନ୍ତୁ, ଦେଖିବା କିଏ କାହା ଘରୁ ବାହାରୁଛି, ଜଣାପଡ଼ିବନି, ରୁହ। ଏ ହେ